ସ୍ୱାମୀକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବାକୁ ନେଇ ହାଇକୋର୍ଟରେ କେସ୍ ଦାୟର କଲେ ପତ୍ନୀ। ସୂଚନା ଥାଉ କି କନ୍ଧମାଳ ଜିଲ୍ଲା ରାଇପଲି ଗ୍ରାମର ବିଜୟ ନାୟକ 7 ବର୍ଷର ନାବାଳିକା ଝିଅକୁ ଦୁଷ୍କର୍ମ କରିବା ମାମଲାରେ 25 ବର୍ଷ ସଜା କରାଯାଇଛି। ଅଭିଯୁକ୍ତ ବିଜୟ 25 ବର୍ଷରୁ 3 ବର୍ଷରୁ ଉର୍ଦ୍ଧ ସଜା କାଟିସାରିଲେଣି, କିନ୍ତୁ ଘଟଣାର ପାରିପାର୍ଶ୍ୱିକ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ଅଟେ। ସୂଚନାଯୋଗ୍ୟ, ଉଭୟ ପୀଡ଼ିତା ଓ ଅଭିଯୁକ୍ତ ଗୋଟିଏ ଗ୍ରାମର ସାମ୍ନାସାମ୍ନିରେ ରହୁଥିବା ବେଳେ ଉଭୟ ଅଜା ନାତୁଣୀ ସମ୍ପର୍କିତ। ଉକ୍ତ ଘଟଣା ଦିନ ଝିଅଟି ଚକୋଲେଟ୍ ଖାଇବା ପାଇଁ ବିଜୟଙ୍କ ଦୋକାନକୁ ଯାଇଥିଲା। ଚକୋଲେଟ୍ ଦେବା ବାହାନାରେ ବିଜୟ ଝିଅର ଶରୀରର ବିଭିନ୍ନ ଆପତ୍ତିଜନକ ଜାଗାରେ ହାତ ମାରିବା ସହ ଦୁଷ୍କର୍ମ ହୋଇଥିବା ନେଇ ମା ଆଗରେ ସମସ୍ତ ଘଟଣା କହିଥିଲେ ଝିଅ। ଏହି ଘଟଣାକୁ ନେଇ ଝିଅର ପରିବାରବର୍ଗ 2020 ଡିସେମ୍ବର ମାସ 2ରେ ଜି ଉଦୟଗିରି ଥାନାରେ ଏକ କେସ୍ ଦାୟର କରିଥିଲେ। ସେହି କେସ୍କୁ ଆଧାର କରି ସେତେବେଳର ଥାନାରେ ତଦନ୍ତ ଅଧିକାରୀ ଚାଞ୍ଚକତା କରି ସେହି ଗୋଟିଏ ଦିନରେ ଅଭିଯୁକ୍ତକୁ ଗିରଫ କରିବା ସହ ବିଜୟଙ୍କ ସମସ୍ତ ବିରୋଧୀ ଗୋଷ୍ଠୀକୁ ଏକତ୍ରିତ କରି ସାକ୍ଷୀ ଭାବେ ଯୋଗାଡ଼ କରି ବିଜୟଙ୍କୁ କୋର୍ଟ ଫରୱାର୍ଡ଼ କରିଥିଲେ। ସେହି ସମୟରେ ଗ୍ରାମର ସେତେବେଳର ସରପଞ୍ଚ ସମସ୍ତ ତଥ୍ୟକୁ ଆଧାର କରି ମାମଲାଟି ସମ୍ପୂର୍ଣ୍ଣ ମିଥ୍ୟା ଅଟେ ବୋଲି ଥାନା ଅଧିକାରୀଙ୍କୁ କହିଥିଲେ। ଅପରପକ୍ଷରେ ଉକ୍ତ ଘଟଣାରେ ଅଭିଯୁକ୍ତ ବିଜୟଙ୍କ ଉପରେ ପୋସ୍କୋ ଆକ୍ଟ ଲଗାଇବା ଦ୍ୱାରା ପୀଡ଼ିତାଙ୍କ ପରିବାରବର୍ଗଙ୍କୁ ସରକାରଙ୍କ ତରଫରୁ 7 ଲକ୍ଷ ଟଙ୍କା ମିଳିଥିଲା। ତେବେ ଏହି ଟଙ୍କା ପାଇବା ପାଇଁ ଏସବୁ ଘଟଣା ଘଟାଯାଇଛି ବୋଲି ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ମୁଁ ଏ ପାଇଁ ପ୍ରାର୍ଥନା ପାଇଁ ଆସୁଛି, ମୁଁ ନିବେଦନ କରୁଛି, ଅନ୍ୟାୟକୁ ନିଏ, ଅନ୍ୟାୟ ଲୋକକୁ ନିଏ କରନ୍ତୁ, ଆମେ ଭୁଲ କରିଥିଲେ ଆମକୁ ଦଣ୍ଡ ଦିଅନ୍ତୁ, ନିର୍ଦ୍ଦୋଷୀକୁ ଖୁଲାସ କରନ୍ତୁ ବୋଲି ମୁଁ ଉତ୍ତରକୁ ମୁଁ ଅନୁରୋଧ ପ୍ରାର୍ଥନା କରୁଅଛି। ମୋ ସ୍ୱାମୀ ନିର୍ଦ୍ଦୋଷ ମୁଁ ଜାଣିଛି, ଆଉ ମୁଁ ଏତେ ବର୍ଷ ତାଙ୍କ ସାଥିରେ ଦିନ କଟେଇଛି ରହିଛି, ସେ କେମିତି କ'ଣ ମୁଁ ସବୁ ଜାଣିଛି। ସେ ବର୍ତ୍ତମାନ ନିର୍ଦ୍ଦୋଷୀ, ବହୁତ ଭଲ ଲୋକ ମୋ ପାଇଁ, ଆଉ ପରିବାରକୁ ସେ ଚଳାଉଥିଲେ, ଆମେ ଚଳୁଥିଲୁ ଖୁସିରେ। ଆମର ତାଙ୍କ ସାଥିରେ କ'ଣ ହେଇଥିଲା କ'ଣ ନାହିଁ ମୁଁ ତ ସେଇଟା କିଛି ଜାଣିନି। ସେ ହଠାତ୍ ଯେ ସେଦିନ ପୋଲିସ ଆସିଲେ, ପୋଲିସ ଆସିଲେ ତୋ ସ୍ୱାମୀ ତାକୁ ରେପ୍ କରିଛି ବୋଲି କହିଲେ, କେମିତି ମୁଁ କହିଲି କି କଥା ହେଲି କ'ଣ, ମୁଁ ପୁରା ଛାନିଆ ହେଇଗଲି ସାର୍। ଯେତେବେଳେ ମୁଁ ଛାନିଆ ହେଲି, ଏଠି ସେଠି ଧାଇଁଲି, ପୁରା ଗାଁ ଗାଁ ଘର ଘର ଧାଇଁଲି ସାର୍। କିଏ ମୋର ଗୋଟେ ସବୁ ଡରିଗଲେ, କ'ଣ ହେଇଛି, ପୋଲିସ ଆସିଲା ତମ ଦୁଆରକୁ, କ'ଣ ହେଇଛି, ମୋ ସ୍ୱାମୀକୁ ରେପ୍ କେସ୍ରେ ପଶାଇ ଦେଉଛନ୍ତି, କ'ଣ ହେଇଛି, କାହା ସାଥିରେ କ'ଣ ରେପ୍ କରୁଛି, ମୁଁ ତ ଜାଣିନି ବିଲକୁଲ କ'ଣ ହେଇଛି। ମୁଁ ଆପ୍ ଧରେ ତା ସରପଞ୍ଚ, ଆଉ ଆମର ଗାଁର ଯେଉଁ ୱାର୍ଡ଼ ମେମ୍ବର, ତାଙ୍କ ପାଖରେ ତାଙ୍କ ଦୁଆରେ ବସି ରହିଲି, ଆପଣ ଆସନ୍ତୁ, କ'ଣ ହେଲେ ଡିସିସନ ନେବେ, କ'ଣ ହେଇଛି। ଗାଁ ଧରିକି କାର୍ଯ୍ୟ ହୁଏ ନା, ଗାଁ ଧରିକି କାର୍ଯ୍ୟ ହୁଏ ବୋଲି ମୁଁ ଜାଣିଥିଲି। ସେ କହିଲେ ହଁ ମୁଁ ଟିକେ ଥାଇକି ବାହାରୁଛି ବୋଲି କହିଲେ, ସେ କହୁଥିଲେ ତାଙ୍କ ପାଇଁ ଗାଡ଼ିକି ମୁଁ ଟିକେ ଆଣିକି ରଖିଦେଲି ସାର୍ ଅଟୋକୁ। ମୁଁ ଧାଇଁକି ଗଲି, ଯେତେବେଳେ ମୁଁ ଯାଇକି ପହଞ୍ଚିଲି, ମୁଁ ପହଞ୍ଚିଲା ବେଳେ ମୋ ସ୍ୱାମୀ ରୋଷେଇକୁ ତାଙ୍କୁ ଧମକାଇକି ଲାଇନ ସବୁ ନେଇ ସାରିଥିଲେ ସାର୍। ସେ କେତେ ଜାଣନ୍ତିନି, ମୂର୍ଖ ଲୋକ, ସେ ଡରୁଆ ବହୁତ ଡରନ୍ତି ସାର୍। ସେ ସାଇନ୍, ମୁଁ କହିଲି ସାଇନ୍ ନେଇଗଲ, ମୁଁ ସାଇନ୍ ନେଇଗଲେ ମୋତେ ଡରେଇଲେ ବାଡ଼ ପିଟା କରିବେ ବୋଲି ମୁଁ ସାଇନ୍ ଦେଇଦେଲି ବୋଲି କହିଲେ। ତାପରେ ମୁଁ ତାର ଦିନ ମୋତେ ଏଇ ଟାଇମ୍ରେ ଆସ, ତମ ଗାଁ ଲୋକ ଧରିକି ଆସ ବୋଲି ଯେତେବେଳେ ପୋଲିସ କହିଲେ, କୋଉ ହିସାବରେ କହିଲେ ସାର୍, ମୁଁ ସେଇଟା ତ ମୁଁ କିଛି ଜାଣିନି। ହେଲେ ପଥରେ ମୋତେ ପଦେଇଲେ ପଚାରିଥିଲେ, ହେଲେ ମୁଁ ଜାଣିଥାନ୍ତି ସାର୍, ମୋତେ ତ କିଛି ପଚାରିନାହାନ୍ତି, ମାନେ କୋଉ ଉଦ୍ଦେଶ୍ୟ ହେଲା ମୁଁ ସେଇଟା ବିଲକୁଲ ମୁଁ ଜାଣିନି ସାର୍। ହଁ ସାର୍, 4 ବର୍ଷ ସଜା କାଟିଲେ ନିହାତି। ଘଟଣାଟି ସମ୍ପୂର୍ଣ୍ଣ ଭାବରେ ଅଲଗା ଅଛି। ପୋଲିସ ଯେତେବେଳେ ତାଙ୍କୁ ଆରେଷ୍ଟ କରିକି ନେଲା, ସେତେବେଳକୁ ଚଞ୍ଚକତା କରି ସବୁ ୱାନ୍ ସାଇଡ଼୍ ଷ୍ଟେଟମେଣ୍ଟ କରିକି ତାଙ୍କୁ, ମାନେ ତାଙ୍କ ଘର ପକ୍ଷର କୌଣସି ଷ୍ଟେଟମେଣ୍ଟ ନେଇନି, ନିଜ ନିଜେ ଲୋକମାନଙ୍କୁ ଏକାଠି କରିକି ତା'ର ସାକ୍ଷୀ ପ୍ରମାଣ ଯୋଗାଡ଼ କରି ସେ ତାଙ୍କୁ କୋର୍ଟ ଜେଲ୍ ପଠାଇଦେଲା। କିନ୍ତୁ କଥାଟା ସେପରି ନୁହଁ, କଥାଟା କିଛି ଅଲଗା ଅଛି। ତାଙ୍କର ପାରିବାରିକ କିଛି ଅନ୍ୟ ସମସ୍ୟା ଥିଲା, ଯେଉଁଥିପାଇଁ ସେ ତାଙ୍କୁ ଟାର୍ଗେଟ୍ କରିକି କେସ୍ଟା କଲେ। ଆଉ କେସ୍ କରିବା ପଛରେ ମଧ୍ୟ ଏମିତି ମଧ୍ୟ ଅଛି କି ଯଦି ସେ କେସ୍ଟା ପୋସ୍କୋ କେସ୍ଟା କଲେ, ଯେ ପୀଡ଼ିତା ଅଛି ତାଙ୍କୁ 7 ଲକ୍ଷ ଟଙ୍କା ମିଳେ। ଆଉ କିଛି ଦିନ ତଳେ ଆମେ କନ୍ଧମାଳ ଜିଲ୍ଲାର ଜିଓ ଦେଇକିରି ରାଇପଲି ଗ୍ରାମକୁ ଯାଇଥିଲୁ, ଗାଁର ଲୋକମାନଙ୍କୁ ମଧ୍ୟ ଆମେ ପଚାରି ବୁଝିଥିଲୁ। ତାପରେ ଆମେ ଯିଏ ସେତେବେଳର ସରପଞ୍ଚ ଥିଲେ ତାଙ୍କୁ ମଧ୍ୟ ଭେଟିଥିଲୁ, ସେ ମଧ୍ୟ କହିଲେ ଘଟଣାଟି ସେପରି କିଛି ନୁହଁ, ମୁଁ ମଧ୍ୟ ତାଙ୍କୁ ଯାଇ ବୁଝାଇଥିଲି ଅଯଥାରେ କାହିଁକି କେସ୍ଟା କରୁଛ। ସେ ତା କା କଥା ଶୁଣିଲେନି, ଥାନାକୁ ଯାଇ ଥାନା ଅଧିକାରୀ ମଧ୍ୟ କହିଥିଲେ, ଥାନା ଅଧିକାରୀ ମଧ୍ୟ ସେ କଥା ଶୁଣିଲେନି, ଯେହେତୁ ଥାନା ଅଧିକାରୀ କହିଲେ ଯେ କାମଟା ସରିଯାଇଛି ଆଉ ଆମେ କିଛି କରିପାରିବୁ ନାହିଁ। ଯିଏ ସରପଞ୍ଚ ଥିଲେ ସିଏ କହିଲେ ଘଟଣାଟି ସମ୍ପୂର୍ଣ୍ଣ ଭାବରେ ମିଛ ଅଛି, ଲୋକଟା ନିର୍ଦ୍ଦୋଷ ଅଛି, ଲୋକଟା ବହୁତ ଭଲ ଲୋକଟା, ସେମିତି ପ୍ରକାର ଲୋକ ମାନେ ଗାଁ ଲୋକ ମଧ୍ୟ ବହୁତ ତାଙ୍କ ନିଜ ତରଫରୁ କହିଲେ ଆମେ ତାଙ୍କ ପାଇଁ କିଛି କହିବୁ, ଯେହେତୁ ଗୋଟେ ନିର୍ଦ୍ଦୋଷ ଲୋକ ସଜା ନ ପାଉ।
ଆଉ ସମସ୍ତଙ୍କ ଗାଁ ଲୋକ ମଧ୍ୟ କହିଛନ୍ତି ଯେ ସେ ଲୋକ ଯେପରି ନିର୍ଦ୍ଦୋଷରେ ଖଲାସ ହେବ ସେଥି ନିମନ୍ତେ ଆମେ ଯାହା ଆବଶ୍ୟକ ପଡ଼ିବୁ ସାହାଯ୍ୟ କରିବୁ ବୋଲି। ଅଭିଯୁକ୍ତ ବିଜୟ ନାୟକ ଜଣେ ନିରୀହ ସ୍ୱଭାବର ଲୋକ ବୋଲି ପରିବାର ଲୋକଙ୍କ ବ୍ୟତୀତ ଗ୍ରାମବାସୀମାନେ ମଧ୍ୟ ଏକଥାକୁ ଦୋହରାଇବା ସହ ଏଭଳି ଏକ ସମ୍ବେଦନଶୀଳ ଘଟଣାର ପୁନର୍ବିଚାର କରିବା ପାଇଁ ଆଜି ହାଇକୋର୍ଟରେ ବିଜୟଙ୍କ ପତ୍ନୀ ପିକି ନାୟକ ଆବେଦନ କରିଛନ୍ତି। ତେବେ ଏହି ମାମଲାକୁ ହାଇକୋର୍ଟର ଆଇନଜୀବୀ ସୁରେଶ କୁମାର ପଣ୍ଡା ଏବଂ ତାଙ୍କର ସହଯୋଗୀମାନେ ପରିଚାଳନା କରୁଛନ୍ତି। ଜଣେ ଆଇନଜୀବୀ ହିସାବରେ ଏତିକି କଥା କହିବେ, ମାନ୍ୟବର କୋର୍ଟଙ୍କର କୌଣସି ଦୋଷ ଆରୋପ ନାହିଁ। ଯାହା ବି ରାଜ୍ୟରେ ଲୋକମାନେ ବେଳେବେଳେ ଭାବନ୍ତି ବିଚାର ଆମ ବିରୁଦ୍ଧରେ ପଳେଇଲା, ମୁଁ ଆଜି ସେ କଥାଟି ଖଣ୍ଡନ କରୁଛି। ମୁଁ ଅଙ୍ଗେଲେଇବା କଥା ଗୋଟେ କହୁଛି, ଯାହା ବି ଆପଣ କହିଲେ ମୁଁ ଜୀବଦୟଗିରି ଯାଇଥିଲି ଏବଂ ଭିକ୍ଟିମ୍ ହିସାବରେ ତାଙ୍କର ପରିବାରଙ୍କୁ ମିଶିଥିଲି। ଯେ ବ୍ୟକ୍ତି ବିଜୟ ନାୟକ ଜେଲ୍ରେ ସଜା କାଟୁଛନ୍ତି 2020ରୁ ତାଙ୍କ ସହିତ ମିଶିଥିଲି ଘଟଣାରେ, ଏଇଥିପାଇଁ ହାଇକୋର୍ଟକୁ ଆସିଛି। ପ୍ରକୃତରେ ସେଦିନର ଘଟଣା ଉପରେ ଯେଉଁ ଆଧାର କରାଯାଇକିନା ତଥ୍ୟ ଦିଆଯାଇଛି, ତଥ୍ୟ ଦେବା ଲୋକ କିଏ? ପୋଲିସ ଯେଉଁ ତଥ୍ୟ ଦେଇଛନ୍ତି ସେଦିନ ସମ୍ପୂର୍ଣ୍ଣ ଭୁଲ ବୋଲି ମୁଁ କହୁଛି କହିବାର କାରଣ, ସେଇଦିନର ଘଟଣାରେ ସେ ଝିଅ ସେ ଦୋକାନକୁ ଆସିନି କିମ୍ବା ସେ ଝିଅ ସହିତ କୌଣସି ଖରାପ କାମ ହେଇନି ବୋଲି ମୋର କ୍ଲାଇଣ୍ଟଙ୍କର ସ୍ୱାମୀ ବିଜୟ ନାୟକ ଜେଲରଙ୍କ ଉପସ୍ଥିତିରେ କାନ୍ଦି କାନ୍ଦି ସତ୍ୟତା କହିଛନ୍ତି। ମୁଁ କହିବାକୁ ଚାହେଁ, ପୋଲିସ ଜଣେ ଲ ଗ୍ରାଜୁଏଟ୍ ନୁହେଁ। ମୁଁ ତଥ୍ୟ ଆଡ଼କୁ ଯାଉଛି, ଆପଣ ବିଚାରକୁ ନେବେ, ରାଜ୍ୟବାସୀ ବୁଝିବା ଦରକାର। ପୋଲିସ ଜଣେ ଲ ଗ୍ରାଜୁଏଟ୍ ନୁହେଁ, ପୋଲିସର ରିପୋର୍ଟ ଉପରେ ମାନ୍ୟବର କୋର୍ଟ ବିଚାର କରୁଛନ୍ତି। ପୋଲିସ ଯଦି ଏକତରଫା ନେଇ ଯେଉଁ ଘଟଣାଟା ଦେଇଛି ତଥ୍ୟ, ତାପରେ ବିଚାର ହେଇଛି। ମୁଁ କହିବାକୁ ଚାହେଁ, ସେଇଦିନ ପୋଲିସ ଯେତେବେଳେ 70 ଜଣଙ୍କର ବୟାନ ନେଲେ, 70 ଜଣ ଲୋକ ବା ଯେଉଁମାନେ ବୟାନ ଦେଇଛନ୍ତି ସେ ଭିତରୁ 4-5 ଜଣ ଆଉଟ୍ ଅଫ୍ ଷ୍ଟେଟ୍, ସେମାନଙ୍କର ବୟାନ ତଥ୍ୟ ଦିଆହେଇଛି 161 ଷ୍ଟେଟମେଣ୍ଟରେ। ଆହୁରି ଗୋଟେ ତଥ୍ୟ ମୁଁ ଦେବା ପାଇଁ ଚାହେଁ, ଯେଉଁ 17 ଜଣ ତଥ୍ୟ ଦେଲେ 2ଟା ବେଳେ ଗିରଫ କଲେ, କୋର୍ଟ ଫରାର କଲେ, 2ଟା ପୂର୍ବରୁ 17 ଜଣ ଲୋକ ବାହାରେ ଅଛନ୍ତି, କ'ଣ ଫ୍ଲାଇଟ୍ରେ ଆସିକି ନା ପୋଲିସକୁ ରିପୋର୍ଟ ଦେଇଦେଲେ? ଏଇଟା ବିଚାରଯୋଗ୍ୟ? ଆପଣମାନେ କହିବେ ଯେ ବିଚାରରେ ଯେତେବେଳେ ବିଚାର ହେଲା ବିଚାରପତି କାହିଁକି ଆଖିବାକୁ ନେଲେ? ଆଜ୍ଞା, ବିଚାରପତିଙ୍କୁ ପୋଲିସ ଯାହା ତଥ୍ୟ ଦେଲେ। କଟକରୁ ଚନ୍ଦ୍ରଶେଖର ପତିଙ୍କ ରିପୋର୍ଟ।